ଭାରତରତ୍ନ ସମ୍ବିଧାନ ପ୍ରଣେତା ଡକ୍ଟର ବାବା ସାହେବ ଆମ୍ବେଦକରଙ୍କର ପୁଣ୍ୟତିଥିରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଅନ୍ତର୍ଗତ ଶିଖରପୁର ପଞ୍ଚାୟତର ରାଜନଗର ଗାଁର ବରିଷ୍ଠ କଂଗ୍ରେସ କର୍ମୀ କ୍ଷେତ୍ରମୋହନ ମାଣିକଙ୍କ ବାସଭବନରେ ଜଳେଶ୍ୱର କଂଗ୍ରେସ ଦଳ ପକ୍ଷରୁ ଡକ୍ଟର ବାବା ସାହେବ ଆମ୍ବେଦକରଙ୍କ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ବାଲେଶ୍ୱର ଜିଲ୍ଲା କଂଗ୍ରେସ ଦଳର ଜିଲ୍ଲା ସଭାପତି ସଞ୍ଜୀବ ଗିରି, ଜଳେଶ୍ୱର ପୂର୍ବତନ ବିଧାୟକ ଦେବୀପ୍ରସନ୍ନ ଚନ୍ଦ, ବ୍ଲକ ସଭାପତି ରାଜୀବ ପରିଡ଼ା, ବରିଷ୍ଠ ଆଇନଜୀବୀ ସତ୍ୟସୁନ୍ଦର ଦାସ, ବାଲେଶ୍ୱର ଜିଲ୍ଲାର କେକେସି ସଭାପତି ବିକାଶ ଚନ୍ଦ୍ର ଦାସ, ଜଳେଶ୍ୱର ମହିଳା ଦଳର ଉପସଭାନେତ୍ରୀ ମଞ୍ଜୁଶ୍ରୀ ପଣ୍ଡା, କେଏମ୍ ସାହି ପଞ୍ଚାୟତର କଂଗ୍ରେସ ନେତା ମାନସ ଦାସ ମହାପାତ୍ର, ଜଳେଶ୍ୱର ବ୍ଲକର ପୂର୍ବତନ ପଞ୍ଚାୟତ ସମିତି ଉପାଧ୍ୟକ୍ଷା ସୁମିତ୍ରା ଦାସ ମହାପାତ୍ର, ଜଳେଶ୍ୱର କଂଗ୍ରେସ ଦଳର ଟାଉନ ସଭାପତି ଗିରିଜା ଶଙ୍କର ଦାସ, ଫରିଦ ଅହମ୍ମଦ ପ୍ରମୁଖ ଯୋଗ ଦେଇ ବାବା ସାହେବ ଆମ୍ବେଦକରଙ୍କର ସ୍ମୃତିଚାରଣ କରିଥିଲେ। ଜଳେଶ୍ୱରରୁ ଗୌରୀଶଙ୍କର ମହାନ୍ତିଙ୍କ ରିପୋର୍ଟ, JCL TV।